ଏହି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନନ୍ଦକିଶୋର ବଳଙ୍କ ଶର୍ମିଷ୍ଠା କାବ୍ୟ ଦ୍ୱିତୀୟ ସର୍ଗର କିଛି ଅଂଶ। ଚାଲନ୍ତୁ ଆରମ୍ଭ କରିବା। ଏ ଜଗତ ସର୍ବ କର୍ମର ଆୟତ, କର୍ମ ଦୁଃଖ ସୁଖ ହେତୁ, କର୍ମ କରେ ସ୍ୱର୍ଗ ନରକ ରଚନା, ଭୋଗଜାତ କର୍ମ କ୍ଷେତୁ। ଯେହୁ କ୍ଷମା ଗୁଣେ ପର ତିରସ୍କାର, ଉପେକ୍ଷା କରଇ ଭବେ, ଏହି ଚରାଚର ବ୍ରହ୍ମାଣ୍ଡ ଆୟତ ହୁଅଇ ତାହାର ଲବେ। ଅଶ୍ୱରଶ୍ମିଗ୍ରାହୀ ସାଧୁ ସମାଜରେ ପ୍ରକୃତ ସାରଥି ନୁହେଁ, ଅଶ୍ୱସମ ଉତ୍ତେ ଚିତ୍ତ କ୍ରୋଧେ ଜିଣେ, ଯେହୁ ସେ ସାରଥି ହୁଏ। ପ୍ରବଳ ରୁଷାଗ୍ନି ପରେ କ୍ଷମା ବାରି, ସେଚନ କରି ଯେ ପାରେ, ଜୟୀ ହୁଏ ସେହି ସ୍ଥାବର ଜଙ୍ଗମ ପୂର୍ଣ୍ଣ ଏହି ବସୁଧାରେ। ପର କୁକର୍ମରେ ପର ସିନା ଦୋଷୀ, ଭୁଞ୍ଜିବ ସେ ପାପ ଫଳ, ତାହା ଅପରାଧେ ତୋ ଅନ୍ତର କିମ୍ପା ହେବ କୂପେ ଜରଜର। ଭୁଜଙ୍ଗ ନିର୍ମୁକ ତେଜିଲା ପରାଏ, କରେ ଯେ କ୍ରୋଧ ବର୍ଜନ, ଜିତେନ୍ଦ୍ରିୟ ବୋଲି ସେହି ମହାଜନେ, ପୂଜନ୍ତି ଜଗତ ଜନ। ଶତବର୍ଷ ଯଜ୍ଞ ପ୍ରତିମା ପୂଜାରେ ଯଧର୍ମ ନୁହେଁ ସଞ୍ଚିତ, କାହା ପ୍ରତି କେବେ କୁପିତ ନୁହିଲେ ହୁଏ ସେ ପୁଣ୍ୟ ଅର୍ଜିତ। ବିଜ୍ଞଜନ କେବେ କ୍ରୋଧ ନ ହୁଅନ୍ତି, କ୍ଷମା ଧୈର୍ଯ୍ୟ ବିଭୂଷିତ, ତିତିକ୍ଷା ସ୍ୱର୍ଗୀୟ କ୍ରୋଧ ନାରକୀୟ, ସ୍ଥିର କର ସୁତା ଚିତ। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ, କ୍ଷମାର ଗ୍ରହିତା କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। ଦିବ୍ୟଧାମ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା, ପ୍ରାଣୀହିତ କର ବାରିତ ଜୀବନ ସୁନିର୍ମଳ ଧରା ସମା। ବୈକୁଣ୍ଠ ଗନ୍ତା ଘରୁ କୈବଲ୍ୟ କି ଛିଟିକି ପଡ଼ିଛି ତଳେ, ସ୍ୱର୍ଗୀୟ କରଇ ଏହି ଦିବ୍ୟ କ୍ଷମା ପାର୍ଥିବ ଶରୀର ବଳେ। ସିଂହାସନ ରୂଢ଼ ନୃପତି ମୁକୁଟ, ମଣି ମହାମୂଲ୍ୟ ଲଭେ, ନୃପହୃତ ଦେବୀ ଅଭିଷିକ୍ତା କ୍ଷମା, ଅଟଇ ଅମୂଲ୍ୟ ଭବେ। ରାଜଦଣ୍ଡ ସିନା ଉପୁଜାଏ ଭୀତି, କ୍ଷମା ଭକତି କାରଣ, କ୍ଷମାମୟ ହରି ଅନନ୍ତ କ୍ଷମାରେ ପାଳନ୍ତି ବିଶ୍ୱଭୁବନ। ନ୍ୟାୟ ପାପୀ ନର ନ ପାଇବେ ମୁକ୍ତି, କ୍ଷମା ମୁକ୍ତି ଦାନେ କ୍ଷମ, ପାର୍ଥିବ ଶକତି କ୍ଷମା ସୁସଂଯତ, ହୁଏ ଦିବ୍ୟ ଶକ୍ତି ସମ। ଦେଇଥିଲେ କ୍ଷମା ମିଳେ ତା ଅଧିକ, ବୁଣିଥିଲେ ପାଇ ଫଳେ, ଅପୂର୍ଣ୍ଣ ଏକାକୀ ଜୀବାତ୍ମା ତରଇ, ମୃତ୍ୟୁ ନଦୀ କ୍ଷମା ବଳେ। ଦୋଷ ପିପିଲିକା ଦଂଶନ ପରାଏ, ଘଟିଥାଏ ଅନୁକ୍ଷଣ, ଏକକୁ ମାଇଲେ ଇତର ଦଂଶଇ ଜୀବବଧ ଅକାରଣ। ଏକ ଅନ୍ତେ ଆସେ ଆନ ପିପିଲିକା, ମାରିବା ହୁଏ ବିଫଳ, ପ୍ରତିହିଂସା ରୁଗେ ନ ହୁଏ ବିକୃତ, ହୃଦୟ କର ନିର୍ମଳ। କହିବା ଲୋକ ତ ମହତ ନୁହଁଇ, ମହତ ସହିବା ଜନ, ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ ଜଣାଇବା ପାଇଁ କମେଣ୍ଟ କରନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।